ଏଥର ବି କୋଭିଡ କଟକଣା ଭିତରେ ବସିବ ବିଧାନସଭା। ପୂର୍ବ ବ୍ୟବସ୍ଥା ଅନୁଯାୟୀ ବିଧାୟକମାନଙ୍କ ବସିବା ପାଇଁ କରାଯାଇଛି ସ୍ଥାନ ନିରୂପଣ। ବିଧାୟକ ଓ ବିଧାୟିକା ଏବଂ ସମସ୍ତ ବିଧାନସଭା କର୍ମଚାରୀଙ୍କ ସମେତ ସାମ୍ବାଦିକମାନଙ୍କର କୋଭିଡ ଟେଷ୍ଟ ହେବ। 5 ଘଣ୍ଟା ରହିବ ବିଧାନସଭାର ଦୈନିକ ସମୟ ଅବଧି। 25 ତାରିଖ ଦିନ 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବା ସହ ଦିନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ ଏବଂ ତାପରେ ବିଧାନସଭାର କାର୍ଯ୍ୟସୂଚୀ ଅନୁଯାୟୀ ଚାଲିବ ଗୃହ କାର୍ଯ୍ୟ। 2 ଦିନ କଂଗ୍ରେସର ମୁଲତବୀ ପ୍ରସ୍ତାବ, 3 ଦିନ ବିଜେପିର ମୁଲତବୀ ପ୍ରସ୍ତାବ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ କୋଭିଡ କଟକଣାରେ ବିଧାନସଭା ବସିବ ବୋଲି କହିଛନ୍ତି ବାଚସ୍ପତି। କୋଭିଡ ସମୟରେ ଯାହା ଆଗରୁ ଭଲ ହେଉଥିଲା ସେଇ ଜିନିଷ ଭଲ ହେବ। ମାନ୍ୟବର ବିଧାୟକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ସେପଟେ ବୈଠକରେ ଯୋଗଦେଇ ବିରୋଧୀ ଦଳ ଉପନେତା 3 ଦାବି ଉପସ୍ଥାପନ କରିଥିଲେ। ସର୍ବଦଳୀୟ ବୈଠକରେ 3 ପ୍ରସ୍ତାବ ରଖିଛି ବିଜେପି। କୋଭିଡ ସ୍ଥିତି ସୁଧୁରିଥିବାରୁ ବିଧାନସଭାର ଦୈନିକ ସମୟ ଅବଧି ବୃଦ୍ଧି କରିବା ସହ ପ୍ରଶ୍ନକାଳ 1 ଘଣ୍ଟା ବଦଳରେ 1.5 ଘଣ୍ଟା କରାଯାଉ। ବିଧାନସଭାର ସମସ୍ତ ବିଜନେସକୁ ଲାଇଭ ଟେଲିକାଷ୍ଟ କରାଯାଉ। ମୁଲତବୀ ପ୍ରସ୍ତାବରେ ମୁଖ୍ୟ ବିରୋଧୀ ଦଳକୁ ଅଧିକ ଦିଆଯାଉ ବୋଲି କହିଥିଲେ ବିଷ୍ଣୁ। ସେପରେ କଂଗ୍ରେସ ବିଧାୟକ ଦଳ ନେତା ବି ଅନେକ ଦାବି ରଖିଥିଲେ। ତେବେ ବିଜେଡି କହିଛି କୋଭିଡ କମିନଥିବାରୁ କଟକଣା ଭିତରେ ବିଧାନସଭା ଚାଲିବାକୁ ନିଷ୍ପତ୍ତି ହୋଇଛି। ପ୍ରକୃତପକ୍ଷେ ବିଧାନସଭା ମାତ୍ର 6 ଦିନ ଚାଲିବ। ଏ 6 ଦିନରେ ଯେ ବହୁତ କିଛି ଆଲୋଚନା ହେବ ଆମେ କାହିଁକି ଭାବିପାରୁନୁ। ସ୍ୱାସ୍ଥ୍ୟ ବିଭାଗର ଉପଦେଶ ଅନୁସାରେ ଆମେ ତାହା କରିବା ପାଇଁ ବାଧ୍ୟ ହେଉଛି। ଏ କଥା ମୋ ପାଇଁ ଗ୍ରହଣୀୟ ନୁହେଁ, କିନ୍ତୁ ଯାହା ବି ହେଉ ସରକାର ଯେତେବେଳେ ରାଜି ହେଲେନି ସେ ବିଷୟରେ ଆଉ ନିଷ୍ପତ୍ତି ନିଆଯାଇ ପାରିଲା। ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ତାପରେ ଧନ୍ୟବାଦ ପ୍ରସ୍ତାବ ଯେଉଁ ଆଗତ ହେବ, ଯାହା ଯାହା ଆଲୋଚନା ହେବ ସେ ବିଷୟରେ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରାଗଲା। ତା ପୂର୍ବରୁ କୋଭିଡ ଟେଷ୍ଟ କରାହେବ। 3 ମାର୍ଚ୍ଚରେ ହେବ 2022-23 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ। ନିର୍ବାଚନ କାରଣରୁ ତ୍ରୟମାସିକ ବଜେଟ୍ ଆଣିବାକୁ ଯାଉଛନ୍ତି ସରକାର। ପ୍ରାୟ 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।